କିଷାନ ଲାଭାର୍ଥୀଙ୍କ ପାଇଁ ବଡ଼ ଅପଡେଟ୍। ଏହି ଦିନ ଜମା ହେବ 18ତମ କିସ୍ତିର ଟଙ୍କା। ପିଏମ୍ କିଷାନକୁ ନେଇ ଆସିଲା ଗୁଡ୍ ନ୍ୟୁଜ୍। ଏହି ଦିନ ଆକାଉଣ୍ଟରେ ଜମା ହେବ 18ତମ କିସ୍ତିର ଟଙ୍କା। ଚାଷୀଙ୍କ ଖୁସି କହିଲେ ନ ସରେ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିଙ୍କ ହିତାଧିକାରୀ, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର ଅଛି, କାରଣ କୃଷି ବିଭାଗ 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛି। ତଥାପି ତାଲିକା କିସ୍ତି ସ୍ଥାନାନ୍ତର କରିବା ପୂର୍ବରୁ ଥରେ ସଂଶୋଧିତ ହୋଇଛି। ବାରଣାସୀ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି 17ତମ କିସ୍ତି ଯୋଗ୍ୟ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ, ଯାହାର ଲାଭ 9.26 କୋଟି ଚାଷୀଙ୍କୁ ଦିଆଯାଇଥିଲା। ଏହାର ଅର୍ଥ ହେଉଛି, ପ୍ରାୟ 2.5 କୋଟି ଚାଷୀ ଏଥର ପିଏମ୍ କିଷାନ ଯୋଜନାର ସୁବିଧାରୁ ବଞ୍ଚିତ ହୋଇଛନ୍ତି। ଏହାର ମୁଖ୍ୟ କାରଣ ଥିଲା ଇ କେୱାଇସି ଏବଂ ଭୂଲେଖ ଯାଞ୍ଚ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଦୁଇଟି କାର୍ଯ୍ୟ କରିନାହାନ୍ତି, ତେବେ ତୁରନ୍ତ ସେଗୁଡ଼ିକୁ ସମାପ୍ତ କରନ୍ତୁ, ନଚେତ୍ ଆପଣଙ୍କୁ 18ତମ କିସ୍ତି ମଧ୍ୟ ହରାଇବାକୁ ପଡ଼ିପାରେ। ବାସ୍ତବରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 17ଟି କିସ୍ତି ଏପର୍ଯ୍ୟନ୍ତ ରିଲିଜ୍ କରିଛି। 18ତମ କିସ୍ତି ପାଇଁ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ପିଏମ୍ ପାଣ୍ଠିର କିସ୍ତି ପ୍ରତି 4 ମାସରେ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ, ଏହି ପରିପ୍ରେକ୍ଷୀରେ 18ତମ କିସ୍ତି ଅକ୍ଟୋବର ମାସ କୃଷକଙ୍କ ଆକାଉଣ୍ଟରେ ପହଞ୍ଚିବ। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ତାରିଖ ସ୍ଥିର କରିନାହାନ୍ତି। ଯଦି 17ତମ କିସ୍ତିର ଲାଭ ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ଆପଣ ଥରେ ପଞ୍ଜୀକରଣ ମଧ୍ୟ ଯାଞ୍ଚ କରିନେବେ, କାରଣ ଅନେକ ପଞ୍ଜୀକରଣରେ ଏତେ ଗୁଡ଼ିଏ ତ୍ରୁଟି ଅଛି, ଯେହେତୁ ସେମାନଙ୍କୁ କିସ୍ତି ଆସିନାହିଁ। ଅନେକ କୃଷକ ଅଛନ୍ତି, ଯେଉଁମାନେ ସେମାନଙ୍କର ଜମି ବିକ୍ରି କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ 17ତମ କିସ୍ତି ମୁକ୍ତି ଲାଭ କରିଛି। ପ୍ରାୟ 9 କୋଟି 26 ଲକ୍ଷ କୃଷକ ପୂର୍ବ କିସ୍ତି, ଅର୍ଥାତ୍ 17ତମ କିସ୍ତିର ଲାଭ ପାଇଛନ୍ତି। କିନ୍ତୁ ପ୍ରାୟ 2.5 କୋଟି ଲୋକ ଏଥର କିସ୍ତିର ଲାଭରୁ ବଞ୍ଚିତ ହୋଇଥିଲେ। ତେଣୁ ସମସ୍ତ ଯୋଗ୍ୟ କୃଷକଙ୍କ ପାଇଁ ଇ କେୱାଇସି କାର୍ଯ୍ୟ କରିବା ବାଧ୍ୟତାମୂଳକ। ଏହା ବ୍ୟତୀତ ଜମି ରେକର୍ଡ ଯାଞ୍ଚ କରିବା ମଧ୍ୟ ଆବଶ୍ୟକ। ଯଦି କୌଣସି କୃଷକ ତାହା ନ କରନ୍ତି, ତେବେ ସେ ପାଣ୍ଠିରୁ ଲାଭ ବଞ୍ଚିତ ହୋଇପାରନ୍ତି। ଏଥିସହିତ ବର୍ତ୍ତମାନ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି 18ତମ କିସ୍ତି ପାଇଁ, ଯାହା ଅକ୍ଟୋବର ପ୍ରଥମ ସପ୍ତାହରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ ବୋଲି ଆକଳନ କରାଯାଇଛି।